ଜୟ ଜଗନ୍ନାଥ। ନମସ୍କାର ଆପଣଙ୍କୁ, ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ସବୁଦିନ ପରି ଆଜି ଦେଖନ୍ତୁ, ଏଇଠି ଆମର ପୂଜା ସାରି ଦେଇଥିଲୁ। ପୂଜା ସାରିଲା ଭିତରେ କାଲିର ସରସ୍ୱତୀ ପୂଜାର ଭୋଗ ଆଉ ଦୁଇଟା ପିଠା ଥିଲା। ରାତିରେ ହେଇଥିଲା ଆମର କାକରା ପିଠା। ତାକୁ ଖାଇକି ଆମେ ଖରାରେ ବସିକି ମୁଁ ଦୁଇଟା ପାର୍ସଲ ଆମର ମଗେଇ ଦେଇଥିଲି ଜିଓ ମାର୍ଟରୁ। ତ ରାତିରେ ଆମର ଆଜି ବିରିୟାନୀ କରିବୁ, ଭେଜ୍ ବିରିୟାନୀ। ଯେଉଁଠୁ ଆଜି ରବିବାର ଅଛି, ବୋଉ ହେରିଆ ତାଙ୍କର ଆମିଷ ଖାଇବେ। ଆମେ ଖାଇମୁ ଝିଅର ମୋର, ମାଘ ମାସ ପାଇଁ ଆମେ ଆଇଁଷ ପିଆଜ ରସୁଣ ଛାଡ଼ିଛୁ, ଆମେ ଖାଇମୁ ସାଧା। ତ ସେଥିଲାଗି ଭେଜ୍ ବିରିୟାନୀ ପାଇଁ ମୁଁ ଗୋଟେ ଚାଉଳ ମଗେଇଲି ଜିଓ ମାର୍ଟରେ। ତ ଏଇଠି ଚାଉଳଟା ଯେଉଁ ମଗେଇଲି, ମୁଁ ଜାଣିନଥିଲି ଗୋଲ୍ଡ ଲାଇଫ୍ର ଏଇ ଚାଉଳଟା ଭଙ୍ଗା ଆସିବ ବୋଲି। ତ ରିଟର୍ଣ୍ଣ କେମିତି କରିମି ମୁଁ ତ ଜାଣିନାହିଁ। ତ ସେଥିଲାଗି କ'ଣ କରିବି, ଚାଉଳଟାକୁ ଏମିତି କରିକି ରଖିଦେଲୁ। ତାପରେ ଏଠି ଖରାବେଳ ଖାଇବା ପାଇଁ ଆମ ଝିଅ ତାର ବୋଉ ବସେଇ ଦେଇଥିଲା ଭାତ। ଭାତ ବସେଇଲା ଟାଇମ୍ରେ ଏଇଠି ଆମର ଜିଓ ମାର୍ଟରେ ଆଉ ଦୁଇଟା ସଉଦା ମଗେଇଥିଲି। ତ ଆଉ କିଛି ରାସନ ଆସିଲା ଭିତରେ ସେଇଥିରେ ଥିଲା ଦୁଇଟା ଅମୁଲ ପାଉଚ୍। କେଉଁମାନେ ଏମିତି ଅମୁଲ ଖାଇବାକୁ ଭଲ ପାଆନ୍ତି, ନିହାତି କମେଣ୍ଟ କରିବେ। ଆମ ଝିଅ ତାର ସେଇଠି ବସିକି ଅମୁଲ ଖାଇଲା। ତା ଭିତରେ ମାମୁଁ ଆଣି ଦେଇଥିଲେ ଚିକେନ୍। ତ ସେପଟେ ମୁଁ ଯାଇକି ପଦାରେ ଚିକେନ୍ ବନେଇ ଦେଇଥିଲି। ଘରେ ଆମର ପ୍ରାୟ ଆମିଷ ବନେନି, ତ ସେଥିଲାଗି ମୁଁ ଆଭଏଡ଼ କରେ ଘରେ ବନେଇବା ପାଇଁ। ଆମିଷ ପ୍ରାୟ ମୁଁ ବାହାରେ ବନାଏ। ତ ଏଇଠି ଦେଶୀ ଚିକେନ୍ ଆଣିସାରିଲା ଭିତରେ ଆମେ ତାଙ୍କର ଚିକେନ୍ ବନେଇ ଦେଇଥିଲୁ। ଆମ ଝିଅ ତାର ଖାଲି ଆମ ନାଗି ଡାଲମା ଆଉ ହେଉଛି ସାଲଡ଼ ବନେଇଥିଲା। ତାପରେ ଆମେ ଦୁଇ ଭଉଣୀ ବସିଗଲୁ ଖାଇବା ପାଇଁ ଭାତ। ତ ଏଇଠି ଆମର ହେଇଥିଲା ଉଷୁନା ଭାତ, ଡାଲମା ଆଉ ସାଲଡ଼। ସେପଟେ ଖାଉଥିଲେ ମାମୁଁ ଚିକେନ୍ ଭାତ। ତ ଆମ ଝିଅ କହୁଛି, "ନାନୀ, ସେପଟେ ହେଇଛି ଚିକେନ୍।" ମୁଁ କହିଲି, "ସେପଟେ ଦେଖେ, ମାମୁଁ ଚିକେନ୍ ତାଟିଆକୁ ଅନେଇବନି ଆମର, ତୁ ଏଇଠି ଆମର ଭାତ ଖାଇଦେ।" ମାନଙ୍କୁ କହିଥିଲି ଆଗ ଭିଡ଼ିଓରେ ଏକୋଇଶିଆ ପାଇଁ କ'ଣ ସବୁ କିଣା ହେଇଥିଲା ଆପଣମାନଙ୍କ ସହିତ ସେୟାର କରିବି ବୋଲି। ଏଇଠି ଚାଲନ୍ତୁ ଦେଖିବା, ଆମେ ଏକୋଇଶିଆ ପାଇଁ ସବୁ କ'ଣ କ'ଣ କିଣାକିଣି କରିଥିଲୁ। ନମସ୍କାର, ଜୟ ଜଗନ୍ନାଥ। ମୋ ଭିଡ଼ିଓ ମାନଙ୍କୁ ଆପଣମାନଙ୍କୁ ସ୍ୱାଗତ। ଆମ ବ୍ଲଗ୍ଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏମିତି ଭିଡ଼ିଓ ଆପଣମାନେ ଦେଖିପାରିବେ। ଚାଲନ୍ତୁ ଏବେ ଦେଖିବା କ'ଣ ସବୁ ଆମେ କିଣାକିଣି କରିଛୁ। ପ୍ରଥମେ ଏଇଠି ଦେଖନ୍ତୁ, ସବୁ ଜିନିଷ ଆମେ ଏମିତି ରଖିଦେଇଛୁ। ପ୍ରାୟ ଆଉ କିଛି ଜିନିଷ କିଣା ହେଇନାହିଁ, କାହିଁକିନା ଏକୋଇଶିଆ ବହୁତ ଟାଇମ୍ ଅଛି। ତ ସେଇ ହିସାବରେ ଆମେ ପାଖାପାଖି କିଛିଟା ଯେଉଁ ଫାଷ୍ଟ ସବୁ ଲୁଗାପଟା, ସବୁ କପଡ଼ାର ଜିନିଷ, ସେଗୁଡ଼ା ସବୁ ଆମେ କିଣାକିଣି କରିଦେଇଥିଲୁ। ପ୍ରଥମେ ଏଇଠି ଦେଖନ୍ତୁ, ଗୋଟେ ଟାଉଲ୍ କିଣା ହେଇଛି ବେବି ପାଇଁ। ତାପରେ ଏଇଟା ହେଲା ତାର ଏକୋଇଶିଆ ଥାଳି ଆଉ ଛୋଟ ତାଟିଆ ଆଉ ଗୋଟେ ଛୋଟ ଚାମଚ। ତ ଏଇସବୁ ଜିନିଷ ଦିଆଯାଏ, ତ ପୂଜାରେ ଲାଗେ। ତ ସେଥିଲାଗି ଏଇ ତିନିଟା ଜିନିଷ ଆମେ କିଣିଛୁ। ଛୋଟ ତାଟିଆଟା ଆଉ ଯେଉଁ ଚାମଚଟା, ସେ ସେଇଟା ୟୁଜ୍ କରିବ। ଛୁଆ ସବୁବେଳେ ପାଣି ପିଅନ୍ତି ନା, ତ ସେଇ ତାଟିଆ ଆଉ ଚାମଚରେ ପାଣି ଦିଅନ୍ତି। ତ ଏଇଠି ଦେଖନ୍ତୁ, ଗୋଟେ ଗଦି ଆଉ ଗୋଟେ କୁନି ତକିଆଟେ। ତ ଏଇଥିରେ ବେବି ଶୁଆଯାଏ, ତାର ଶେଜ ଅଲଗା ଥାଏ। ତ ସେଥିଲାଗି ତାକୁ ଆମେ ଏବେ ଗୋଟେ ସାଇଡ଼୍ କରିଦେବା। ତା ଭିତରେ ଏଇଠି ଦେଖନ୍ତୁ, ତାର ହେଲା ଏଇଟା ଗୋଟେ ଛୋଟ ସପ। ତାପରେ ଏଇ ଏଥିରେ ଅଛି ଆମର ଶାଢ଼ୀ ବ୍ୟାଗରେ। ତାପରେ ଏଇଟା ଆମର ଦେଖନ୍ତୁ ତାର ମସୁରୀ। ତାପରେ ଏବେ ଆସିଲା ବେବି ଡ୍ରେସ୍। ତ ଏଇ ଡ୍ରେସ୍ଟି ଆମେ ସେଦିନ ଯେଉଁ ଦୋକାନ ଯାଇଥିଲୁ ହନୁମାନ ଗଳି ପାଖରେ, ସେଇଠି ହିଁ କିଣିଥିଲୁ। ବେବିର ଏଇ ସବୁ ଡ୍ରେସ୍ ଗୁଡ଼ା ତ ବହୁତ ବଢ଼ିଆ ଲାଗେ, ବହୁତ ସଫ୍ଟ ଥାଏ। ତାପରେ ଏଇଟା ହେଲା ତା ମାଆର ହେଉଛି ଶାଢ଼ୀ। ତ ସମ୍ବଲପୁର ପ୍ରିଣ୍ଟର ଆଣିଛୁ ଶାଢ଼ୀଟା। ତ ଖୋଲିଲେ ମୁଁ ଭାଙ୍ଗି ପାରିବିନି, ତ ସେଇ ହିସାବରେ ଶାଢ଼ୀଟି ଆପଣଙ୍କୁ ଏମିତି ଦେଖାଉଛି। ଶାଢ଼ୀଟି କେମିତି ଲାଗିଛି, ନିହାତି କମେଣ୍ଟ କରିବେ। ସେ ଶାଢ଼ୀର ମ୍ୟାଚିଂ କରିକି ଛାୟା ପ୍ଲାଜୋ ନେଇ ଆଣିଥିଲୁ। ତାପରେ ଏପଟେ ଅଛି ତାଙ୍କ ଘର ଲୋକଙ୍କର ଶାଢ଼ୀ, ଯେମିତିକି ତାର ଶାଶୁ, ନଣନ୍ଦ ଆଉ କାହାକୁ ଗୋଟେ ଦିଆଯାଏ ଶାଢ଼ୀ। ତ ସେଇ ହିସାବରେ ଆମେ ତିନିଟା ଶାଢ଼ୀ, ଛାୟା ବ୍ଲାଉଜ୍ ଆଣିଛୁ। ତ କଟନ୍ ଶାଢ଼ୀ ଦୁଇଟା ବହୁତ ସୁନ୍ଦର ହେଇଛି ଆଉ ବହୁତ ବଢ଼ିଆ ହିଁ ଲାଗୁଛି। ଆକୁ ଯିଏ ବି ପିନ୍ଧିବ ଭାରି ଭଲ ଲାଗିବ। ତ ସେଇ ହିସାବରେ ଆମେ ଶାଢ଼ୀ ତିନିଟା ଆଣିଥିଲୁ। ଏବେ ଆସିଲା ବେବି ତା ବାପାର ସାର୍ଟ। ତ ସାର୍ଟ ଦେଖିଲା ଭିତରେ ମୋତେ ଦୁଇଟା ସାର୍ଟ ଭଲ ଲାଗିଲା, ତ ସେଥିଲାଗି ମୁଁ ଏଇ କଲର୍ ଦୁଇଟା ନେଇଆଣିଲି। ସାର୍ଟ ଦୁଇଟା ପରେ ଆମର ଆସିଲା ଏବେ ପ୍ୟାଣ୍ଟ। ତ ପ୍ୟାଣ୍ଟଟା ମୁଁ ଅଲଗା ଦୋକାନରୁ କିଣିଥିଲି। ସାର୍ଟଟା ଟାଇଲିସ୍ ବଜାରରୁ କିଣିଥିଲି ଆଉ ପ୍ୟାଣ୍ଟଟା ଭି ଟୁରୁ କିଣିଥିଲି। ଏମିତି କରିକି ଆମେ ତା ସପିଂ କରିଥିଲୁ, ଆପଣମାନେ ତ ଦେଖିଛନ୍ତି ଆଗ ଭିଡ଼ିଓରେ। ତାକୁ ଆମେ ଏବେ ସାଇଡ଼୍ କରିଦେବା। ଏବେ ଆସିଲା ଷ୍ଟେସନାରୀ ବାରି। ଝିଅମାନଙ୍କର ତ ଷ୍ଟେସନାରୀ ଆଗ। ଯେକୌଣସି ଓଷା ବାର ଆଉ ପ୍ରଥମେ ଆମେ ଷ୍ଟେସନାରୀ ଦେବା। ଏଇଠି ହେଉଛି ଡାବର ଆମଲା ଅଏଲ୍ଟା ମୁଁ ମଗେଇଥିଲି ଏଇ ଯେଉଁ ଜିଓ ମାର୍ଟରେ। ତାପରେ ପାଉଡ଼ର, କ୍ରିମ୍, ଚୁଡ଼ି, ଏଗୁଡ଼ା ସବୁ ମୋ ବୋଉ ଆଣିଥିଲା। ମୁଁ ଖାଲି ତେଲଟା ମଗେଇଥିଲି ଜିଓ ମାର୍ଟରେ। ଅଳତା ଗୋଟେ ଥିଲା ଆଗରୁ। ତ ଏମିତି କରିକି ଷ୍ଟେସନାରୀ ଜିନିଷ ଆମେ କିଣି ଦେଇଥିଲୁ। ଆଉ ମେନ୍ ଜିନିଷଟା ହେଲା ସୁନା। ତ ସୁନା ଆମର ବର୍ତ୍ତମାନ ଏଇକ୍ଷଣି କିଣା ହେଇନି, କାହିଁକିନା ବହୁତ ଟାଇମ୍ ଅଛି। ତ ସେଇ ଆଉ 4-5 ଦିନ ଅଛି ଏକୋଇଶିଆ। ତ ସେଇ ହିସାବରେ ଆମେ ଜିନିଷ କିଛି କିଣିଥିଲୁ। ତ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏମିତି ଭିଡ଼ିଓ ଆପଣମାନେ ଦେଖିପାରିବେ। ଆପଣମାନଙ୍କର ଏକୋଇଶିଆରେ କ'ଣ ସବୁ ଦିଅନ୍ତି ନିହାତି କମେଣ୍ଟରେ ଜଣେଇବେ। ତ ଏଇଠି ଆମ ଝିଅ ତା'ର ସବୁ ଜିନିଷ ନେଲା ପ୍ୟାକିଂ କରିବା ପାଇଁ। ଆହୁରି କିଛି ଜିନିଷ କିଣା ହେଇନି, ଯେମିତି ଆମର ମିଠା, ଫଳ, ଫୁଲ, ସୁନା ଜିନିଷ। ଆଉ ଗୋଟେ ଜିନିଷ ଯିବ ବ୍ରାହ୍ମଣଙ୍କର ମେନ୍ ରହିଲା ଝୋତି, ତ ତାକୁ ବି କିଣା ହେଇନି। ଏମିତି ବହୁତ କିଛି ଜିନିଷ ଥାଏ, ଯେମିତି ଆମର ପୂଜା ଜିନିଷ ସବୁ ଯାଏ। ଏମିତି ଘରୁ ବି ଆମ୍ବ ଡାଳ ହେରିଆ ବି ଯାଏ। ସେଦିନ ଯଦି ଏକୋଇଶିଆ ଦିନ ପ୍ରାୟ ଟାଇମ୍ ହେବ, ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି ଦେଖନ୍ତୁ ରାତିରେ ମୋ ବୋଉ କରିଥିଲା କାକରା ପିଠା। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।